ପ୍ରଣାମ ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆସନ୍ତୁ ବନେଇବା ଛତୁର ବରା। ଆଗରୁ ତ ମୁଁ ଗୋଟେ ଛତୁର କରି ବନେଇକିରି ଆପଣମାନଙ୍କୁ ଦେଖେଇଥିଲି। ଆଜି ଆସନ୍ତୁ ବନେଇବା ବରା। ଛତୁର ବରା ବନେଇବାକୁ ଏଠି ମୁଁ ନେଇଛି ପିଆଜ, କଞ୍ଚା ଲଙ୍କା, ଭୁସରଙ୍ଗ ପତ୍ର, ଧନିଆ ପତ୍ର, ଛତୁ। ଛତୁ ମୁଁ ଏଠି ଗୋଟେ ପ୍ୟାକେଟ୍ ନେଇଛି, ଆପଣମାନେ ଆପଣମାନଙ୍କ ହିସାବରେ ନେବେ। ଦେଖନ୍ତୁ, ଏଠି ତ ମୁଁ ସବୁ କାଟି ଦେଇଛି। ଛତୁକୁ ମଧ୍ୟ ଧୋଇକିରି କାଟି ନେଇଛି। ଆଉ ଏଠି ମୁଁ ଧନିଆ ପତ୍ର, କଞ୍ଚା ଲଙ୍କା, ଭୁସରଙ୍ଗ ପତ୍ର, ପିଆଜ ସବୁକୁ କାଟି ନେଇଛି ଛୋଟ ଛୋଟ କରିକିରି। ଛତୁକୁ ମଧ୍ୟ କାଟି ନେଇଯାଇଛି। ତ ବରା ପାଇଁ ତ ଆମର ପୁରା ପ୍ରସ୍ତୁତ ଅଛି। ଯେତେ ଛୋଟ ଛୋଟ କରି ଆପଣମାନେ କାଟିପାରିବେ। ଆମର ତ ପୁରା ଛତୁ ବରା କରିବାକୁ ସବୁ ଜିନିଷ ରେଡ଼ି ହେଇଗଲାଣି। ଏବେ ଆସନ୍ତୁ, ଯେଉଁ ଛତୁକୁ ଧୋଇକିରି କାଟିକି ରଖିଥିଲେ, ତା ଦେହରେ ପାଣି ଦେଇକିରି ଟିକେ ହଳଦୀ ପକାଇ ତାକୁ କିଛି ସମୟ ରେଷ୍ଟରେ ଛାଡ଼ିଦେବା, ଯେମିତିକି 10ରୁ 15 ମିନିଟ୍। ଅଧିକ ଛାଡ଼ିଲେ ବି ହେବ। ଏଠି ମୁଁ 10ରୁ 15 ମିନିଟ୍ ନେଇଛି। ହଁ ବନ୍ଧୁଗଣ, ଆଗରୁ ଯେଉଁ ଛତୁର ଗୋଟେ ରୋଷେଇ କରିଥିଲି, ମୋତେ ଲାଗୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ କେବେ ଏମିତି ବରା ମଧ୍ୟ କରିକିରି ଖାଆନ୍ତୁ। ଏ ବରା ମଧ୍ୟ ଆହୁରି ଭଲ ଲାଗେ। ଦେଖନ୍ତୁ, ଏଠି ମୁଁ ଟିକେ ହଳଦୀ ଦେଇ ଦେଇଛି ଟିସ୍ପୁନରେ। ହଳଦୀ ଦେଇ ଏବେ ୟାକୁ ଗୋଳେଇକିରି 10ରୁ 15 ମିନିଟ୍ ମୁଁ ଛାଡ଼ିଦେବି। ଛାଡ଼ିବା ଦ୍ୱାରା ଯାହା ଖରାପ ଜିନିଷ ଥିବ ଛତୁରେ, ସେ ଚାଲିଯାଏ। ଆସନ୍ତୁ, ଏବେ ଗୋଟେ କଡ଼େଇ ବସେଇ ନେବା। କଢ଼େଇ ତ ଆମର ଗରମ ହୋଇଗଲାଣି। ଏବେ ଆସନ୍ତୁ ତା ଦେହରେ କିଛି ତେଲ ଦେଇ ଛତୁକୁ ଭାଜି ନେବା। ଛତୁକୁ ମୁଁ ଏଠି ଏଇଥିପାଇଁ ଭାଜି ନେଉଛି, କାହିଁକିନା ଛତୁରେ ବହୁତ ପାଣି ବାହାରେ। ଛତୁରେ ଅଧିକ ପାଣି ବାହାରୁଥିବାରୁ ବରା କରିବାକୁ ଅସୁବିଧା ହେବ। ସେଥିପାଇଁ ମୁଁ ଛତୁକୁ ଟିକେ ଭାଜି ନେଉଛି। ଆପଣମାନେ ଚାହିଁଲେ କଞ୍ଚା ଛତୁ ମଧ୍ୟ କରିପାରନ୍ତି। ଦେଖନ୍ତୁ, ଏଠି ମୁଁ ଛତୁ ସବୁ ଦେଇଦେଇଛି। ଏବେ ଆବଶ୍ୟକ ଅନୁଯାୟୀ ଲୁଣ ଆଉ ଟିକେ ହଳଦୀ ଦେଇକିରି ମୁଁ ଭଲସେ ୟାକୁ ଭାଜି ନେବି। ଦେଖନ୍ତୁ, ଏଠି ତ ମୁଁ ହଳଦୀ ଲୁଣ ଦେଇ ସାରିଲିଣି। ଆସନ୍ତୁ ଗୋଳେଇକିରି ଭାଜି ନେବା। ହଁ ବନ୍ଧୁଗଣ, ଏଇ ଛତୁ ବରାଟା ନା ମୋତେ ମୋ ନାନୀ ଖୁଆଇଥିଲା। ମୋତେ ବହୁତ ଭଲ ଲାଗିଥିଲା। ଆଉ ନାନୀ ବି ମୋର ସବୁବେଳେ ଭଲ ରୋଷେଇ କରେ। କହେ, "ଲାଲି, ଏଇଟା କରିବୁ, ସେଇଟା କରିବୁ, ବହୁତ ଟେଷ୍ଟି ଲାଗେ।" ସେଥିପାଇଁ ମୁଁ ଏଇ ଛତୁ ବରାଟା ମୋ ନାନୀ ଠାରୁ ଶିଖିଛି। ମୋ ନାନୀ ହିଁ କରିକିରି ମୋତେ ଦେଇଥିଲା। ମୋତେ ବହୁତ ଭଲ ଲାଗିଲା। ମୁଁ ସେଇଆ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିନେବି। ମୁଁ ତ ଆଜି କରୁଛି ମୋ ଝିଅ ପାଇଁ। ଦେଖନ୍ତୁ, ଛତୁ ତ ଆମର ଭାଜି ହୋଇଗଲାଣି। ଆସନ୍ତୁ ଆ ଦେହରେ ସବୁ କାଟି ରଖିଥିବା ଜିନିଷ ଦେଇଦେବା, ଯେମିତି କଞ୍ଚା ପିଆଜ, କଞ୍ଚା ଲଙ୍କା, ଭୁସରଙ୍ଗ ପତ୍ର, ଧନିଆ ପତ୍ର ସବୁ ଦେଇଦେବା। ହଁ ବନ୍ଧୁଗଣ, ଏଠି ମୁଁ ଅରୁଆ ଚାଉଳକୁ ଭିଜେଇ, ଅରୁଆ ଚାଉଳ, ନଡ଼ିଆ, କଞ୍ଚା ଲଙ୍କା, ଜିରା ଆଉ ଦୁଇ ତିନିଟା ରସୁଣ ପକେଇକିରି ତାକୁ ଭଲସେ ଗୋଟେ ପେଷ୍ଟ କରି ନେଇଥିଲି। ତାକୁ ମଧ୍ୟ ଆ ଦେହରେ ଦେଇଦେବି। ଆପଣମାନେ ଚାହିଁଲେ କର୍ଣ୍ଣଫ୍ଲାୱାର ମଧ୍ୟ ଦେଇପାରିବେ, କିନ୍ତୁ ଚାଉଳର ଯେଉଁ ବଟାର ଟେଷ୍ଟ, ସେଇଟା ବହୁତ ଭଲ ଲାଗେ। ଆପଣ ଆପଣଙ୍କ ମନପସନ୍ଦ ହିସାବରେ କରିବେ, କିନ୍ତୁ ମୁଁ ଚାଉଳ ଭିଜେଇ ତା ଦେହରେ ନଡ଼ିଆ, ଚାଉଳ, କଞ୍ଚା ଲଙ୍କା, ଜିରା ଦେଇକରି ମୁଁ ଭଲସେ ରସୁଣ ଦେଇ ଭଲସେ ବାଟି ନେଇଥିଲି। ଦେଖନ୍ତୁ, ଏବେ ତ ମୁଁ ସବୁ ଦେଇ ଦେଇଛି। ଏବେ ଆସନ୍ତୁ, ଯେଉଁ ବାଟିକିରି ରଖିଥିଲି ଚାଉଳଟା, ତାକୁ ମଧ୍ୟ ଦେଇଦେବି। ଆଗରୁ ବାଟି ରଖିଲେ ସୁବିଧା ହୁଏ। ଆପଣମାନେ ଚାହିଁଲେ ସାଙ୍ଗେ ସାଙ୍ଗେ ମଧ୍ୟ ବାଟି ପାରନ୍ତି। ଦେଖନ୍ତୁ, ଏବେ ତ ସବୁ ପକାଇ ସାରିଲିଣି। ଏବେ ଆସନ୍ତୁ ଭଲସେ ଗୋଳେଇକିରି ବରା ପାଇଁ ପ୍ରସ୍ତୁତ ହେବା। ସତରେ ବନ୍ଧୁଗଣ, ମୋ ନାନୀ ନା ବହୁତ ଭଲ ରୋଷେଇ କରେ। ମୁଁ ଯେତେବେଳେ ଯାଏ, ସେ ସବୁ ନୂଆ ନୂଆ ଆଇଟମ୍ କରେ ଆଉ ମୁଁ ଖାଏ। ମୋତେ ବହୁତ ଭଲ ଲାଗେ। ସେଥିପାଇଁ ଭାବିଲି ଆଜି ମୋ ନାନୀର ଗୋଟେ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ମୋତେ ତ ବହୁତ ଭଲ ଲାଗେ, ମେ ବି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, କଡ଼େଇ ତ ଆମର ଗରମ ହୋଇଗଲାଣି। ଏବେ କଡ଼େଇରେ ସୋରିଷ ତେଲ ଦେଇ, ତେଲ ଗରମ ହେଲା ପରେ ନା ଆମେ ବରା ଗୁଡ଼ାକୁ କରିନେବା। ଯେତିକି ଜାଗା ଧରିବ ସେତିକି ଆମେ ଦେଇଦେବା। ଦେଖନ୍ତୁ, ଏଠି ମୁଁ ଏମିତି ଦେଉଛି। ବନ୍ଧୁଗଣ, ଏଇଠି ମୁଁ କହି ରଖୁଛି, ଯଦି ମୋର ରୋଷେଇ ଆପଣମାନଙ୍କୁ ଭଲ ଲାଗୁଥିବ ତେବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିନେବେ। ଆଉ ଆକୁ ଖାଲି ପାଟିରେ ଖାଇବାକୁ ନା ବହୁତ ଭଲ ଲାଗେ। ସନ୍ଧ୍ୟାବେଳେ ବି ଏମିତି କରି ଆପଣମାନେ ଖାଇପାରିବେ, ବଢ଼ିଆ ଲାଗିବ ଚାହା ସହିତ। ମୋତେ ତ ବହୁତ ଭଲ ଲାଗେ ଆଉ ମୋ ଝିଅର ମଧ୍ୟ ବହୁତ ପ୍ରିୟ। ଆପଣମାନେ ତ ଜାଣିଛନ୍ତି, ମୁଁ ଟିକେ ମୋ ଝିଅ ଯାହା ଭଲ ପାଏ ମୁଁ ସେୟା କରେ। ସେଥିପାଇଁ ଭାବିଲି, ନାନୀ ତ ମୋତେ କହିଥିଲା ଆଉ ମୁଁ ବି ତ ଖାଇଥିଲି, ବହୁତ ବଢ଼ିଆ ଲାଗୁଥିଲା। ତ ଆପଣମାନଙ୍କ ସହିତ ସେୟାର କଲେ ଆପଣମାନେ ବି କରିବେ, ମେ ବି ଆପଣମାନେ ଜାଣିଥିବେ, କିନ୍ତୁ ମୁଁ ଭାବିଲି ମୁଁ ଟିକେ ସେୟାର କରିଦିଏ। ଛତୁ ଛତୁ ତ ଏମିତି ଭଲ ଲାଗେ, ପାଳ ଛତୁ ହେଲେ ଆହୁରି ବଢ଼ିଆ। କିନ୍ତୁ କ'ଣ କରିବା, ଏଠି ତ ପାଳ ଛତୁ ମିଳୁନି, ଯାହା ମିଳୁଛି ତା ଦେହରେ କରିକିରି ଖାଇଦେବା। ଦେଖନ୍ତୁ, ଆମର ତ ଗୋଟେ ପଟ ହେଇଗଲାଣି, ଏବେ ଆଉ ଗୋଟେ ପଟକୁ ଆସନ୍ତୁ, ଓଲଟେଇକିରି ଭଲସେ ସେକି ନେବା। ମୋ ଘର ଲୋକଙ୍କୁ ତ ବହୁତ ଭଲ ଲାଗିଲା। ଆପଣମାନେ କରନ୍ତୁ, ଆପଣମାନଙ୍କ ଘର ଲୋକଙ୍କୁ ବି ଭଲ ଲାଗିବ। ମୁଁ ଆପଣମାନଙ୍କ ସହିତ ଗୋଟେ ମଞ୍ଜାର ବରା ମଧ୍ୟ ସେୟାର କରିଥିଲି, ତାକୁ ମଧ୍ୟ କରିକିରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆମର ତ ଦୁଇ ପଟ ଭଲସେ ହେଇଗଲାଣି। ଆଉ ଟିକେ ସମୟ ପରେ ପୁରା ଭଲସେ ହିଁ ହେଇଯିବ। ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ରେ କରୁଛି, ଆପଣମାନେ ସେମିତି ମିଡ଼ିୟମ୍ ଫ୍ଲେମ୍ରେ କରିବେ, ହାଇରେ ଦେବେନି, କାହିଁକିନା ପୋଡ଼ିଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, କଲର୍ ବହୁତ ବଢ଼ିଆ ଲାଗୁଛି ନା? ପାଳ ଛତୁରେ ଆହୁରି ବଢ଼ିଆ ଲାଗେ। ଆମ ଘରେ ବହୁତ ପାଳ ଛତୁ ହୁଏ ଆଉ ଏମିତି ହୁଏ, ବଢ଼ିଆ ଲାଗେ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆପଣମାନଙ୍କୁ ଯଦି ଏଇ ରୋଷେଇଟା ଭଲ ଲାଗିଥିବ ନିଶ୍ଚୟ କରିକିରି ଖାଇବେ ଆଉ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଦେଖୁଛନ୍ତି ନା, ଆଉ ଯେତିକି ମଧ୍ୟ ଥିଲା ତାକୁ ମଧ୍ୟ ମୁଁ ବରା କରିକିରି ନେଇଯାଇଛି। ଦେଖନ୍ତୁ, ମୋ ଘରେ ତ ସମସ୍ତଙ୍କୁ ଭଲ ଲାଗିଲା। ଏବେ ଆପଣମାନେ କରିକିରି ଖୁଆନ୍ତୁ, ଆପଣଙ୍କ ଘରେ କ'ଣ ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ଦେଖୁଛନ୍ତି ତ? ହଉ ବନ୍ଧୁଗଣ, ଏଠି ମୁଁ ରଖୁଛି। ଜୟ ଜଗନ୍ନାଥ।